lot of the times I have mentioned one guy, I have got too motivated because of that guy in the process of creativity in this video. And that guy is Casey Neistat. So Casey Neistat always quote jinsa koy je kon je gote proper storytelling to say storytelling le three act narrative type ro thai, like beginning, middle and the end, like setup, conflict and resolution. And according to him, that is the core of every well told story. So problem is je mo pakare se bhalia kichhi story sabu bele available hue ni, but ajikali last 20 blogs bhitare mu most of the blog re mo try hi seya kore je ebhalia kichhi thau like storytelling type ro, and beginning kichhi thibo tar kichhi middle thibo and end thibo, setup, conflict and resolution. Even more pura blogs jeta mu hindi re kortili ta bhitare bi kichhi ta ebhalia matter kortala mu emti jani shuni ki kichhi add kornatili, but because mu emti niche creativity only more cinematic view re dekhaya ko chesta kore gote gote jagare automatically add heichi, but last couple of blogs mu ei jinsa follow korchi, and jeta bele sebhala kichhi stories miluchi mate sebhala kichhi koriya pai creativity mu kar dauchi, and jeta na miluchi chhad dauchi. And kali moro achhi gote exam, that's why mu admit card karili ebe jiba ame ghar ku patha pura pudi kari asanda bele exam pai ready hijwa. Aji actually aki gote exam jota jani ke apan mane OSSC CTN test exam aji achi, and ep more padche actually Sibiraman Dipura padche Aryan College jota Jatani road ko bhitra patu gale aba sei sundarpada area re साढ़े आठ ऑलरेडी हो गलानी रिपोर्टिंग टाइम थी साढ़े आठ, बट एनीवे गेट क्लोजिंग अच्छे 9:30 तो ता भीतर हमको पहुंचेबार अच्छे. जनरली कौन से एग्जाम को गला बेलू मुझे केवे मोटर ब्लॉगिंग करेनि एथिपई बिकज एग्जाम को गला पर हेलमेट थोबा असुविधा हो, माने जदि जदि से भले किछि स्पेस थिबो हेलमेट थोबा पें तो बेटर किछि असुविधा नै, किंतु गोटे गोटे जगार कौन था भीतर हेलमेट भी रखा अलाउ नथे, तो मुझे कौन गाड़ी में चेन सहित लगे रखीदे, तो चेन सहित लगे रखिले ये हेलमेटा रखिले असुविधा यहाँ सहज मैंने भल हेलमेटा नुआटा. सेकेंड थिंग है या भितर मोर इयरफोन भी लगे अच्छी, देन जो माउंट करवाई हेलमेट्रे मोबाइल टाक माउंट करवाई जो तार से सिस्टमटा भी लगे अच्छे, तो से लगे बेले बेले डर माड़े, बट आज देखिए गोटे रिस्क ना गोटे थर पर चान्स ना देखा जाऊ कौन हो से एग्जाम रे किछटा भलो अछि किछटा प्रॉब्लम अछि. तो प्रॉब्लम कोन प्रॉब्लम ए जे सेतर इंग्लिश नाही भलो कोन मैथ्स अछि, आ गोटे प्रॉब्लम कोन करंट अफेयर्स अछि भलो कोन रीजनिंग अछि, आ गोटे भलो अछि कंप्यूटर अछि, तो ए सब अछि, बट कंप्यूटर लेवल बिटिक हाई हाई पको छन, बट एनीवे से स्टिल मैनेजेबल. और जेहेतु आमे फॉर्म गुडा को अलग अलग फिलअप करछु अलग अलग टाइम रे फिलअप करछु, एंड सी एसपट करछु मु एपट करछु, तो से हिसाब रे लोकेशन भी उल्टा पड़ा पड़ जाए, बट इतनी जो खोर्धा आम जेहतु फर्स्ट प्रायोरिटी आम खोर्धा दूचे, तो ऑब्वियसली खोर्धा भितर ही पड़ू, एंड जदि बाइचान्स खोर्धार जगह ना देन आम कटक सेकंड प्रायोरिटी थाए, देन पूरी कि नयगढ़ जहाँ बहुत दूर दूर भी पड़े गोटे गोटे पारादीप रूट्रे पड़ू बेले बेले, दैट्स ओके जो जहाँ पड़े आ कौन कर पारे जे पाख दूर एत जिन देखे हम एक्जाम देवार अच्छे एक्जाम देखिए आगे चल. आमतर भी आम पाखे गाड़ी अच्छी गोटे सुविधा अच्छी जो मैंने गाड़ी ना अटोरे आहुत जन बस ट्रेन आूर आसिक रोचान बिकज से टाइम ट्रेन टाइमिंग अलग थी पूरा टाइम मैंने आगु टाइम काढ़ आसा पड़ा आसिक रही पड़ो, तो यही सब चक्कर में जो लेट हुए से मैंने तो बर्दाश्त कर आम मन पर तो गाड़ी अच्छी सब सुविधा अच्छे आम मैंने कहीं कम्प्लेन करवा. सीवीरमन ग्लोबल यूनिवर्सिटी ता भितर इंजीनियरिंग अच्छी मरीन अच्छी ये तो अच्छी मुझे जानी बिकज से उपासना से पाठ पढ़ुला सीवीरमन रे. भाई सीवीरमन कलेजटा कौपटे सीवीरमन कलेजटा ये पचपट जो रही कि हाँ ठीक अच्छे. एबे घर को गला मैंने अब उपासना को फोन करी कह तो कलेजा बड़ भल हो भल जगह पाठ पढ़ी जाइ अवश्य मुझ आईटीआर पढ़ू तो मुझे कहूँ मो जगह खराब था बहुत भल था एक्चुअली भल लगे जगह एंड सुविधा भी अच्छी बहुत
ଜାଗା ବି ଅଛି, ବହୁତ ଖୋଲା ଖୋଲା ବି ଅଛି, ସବୁ ଜିନିଷ ଦେଖିଲେ ସି ଭି ରମଣ ଇଜ୍ ଗୁଡ୍, ଭଲ ଲାଗିଲା। ତ ଏବେ ଏକ୍ଜାମ୍ ସରିଲା ପରେ ଏବେ ଆମକୁ ଯିବାର ଅଛି ଘରକୁ, ଘରକୁ ଯିବା ପୂର୍ବରୁ ନେଇକି ଯିବାର ଅଛି ବିରିୟାନୀ। ଓକେ, ଏ ଜାଗାରେ ରୋଡ଼ କାମ ଚାଲିଛି, ଆମକୁ ବୁଲେଇକି ଯିବାକୁ ପଡ଼ିବ ଆର ପଟକୁ। ଚାଲୁ ଚାଲୁ, ରୋଡ଼ କାମ ଚାଲିଛି ତ ଚାଲୁ, ଯେତେ ଶୀଘ୍ର ଏସବୁ ହେଇଯିବ ଆମ ପାଇଁ ଯିବା ଆସିବାର ସୁବିଧା ଆହୁରି ଅଧିକ ହେଇଯିବ। ତ ଫାଇନାଲି ଏତେ ଦିନ ପରେ ଆମେ ଏପଟ ଏରିଆକୁ ଆସିଲେ, ଦ୍ୟାଟ୍ ଟୁ ମୋଟର ବ୍ଲକ୍ କରିକି ମୁଁ କେବେ ବି କେଉଁ ଏକ୍ଜାମ୍କୁ ଏଇ ହେଲମେଟ୍ ନିଏନି, ରିସ୍କ ମୁଁ ଅଲରେଡ଼ି କହିସାରିଥିଲି ନା। ଯାଉ ଯାଉ ସେମାନେ ଡରେଇ ଦେଲେ ଆଗ, ଯେ ଯେଉଁମାନଙ୍କର ଜିନିଷ ଯାହା ଯାହା ରଖାହେଇଛି ଏଠି ସେମାନଙ୍କର ନିଜର ବ୍ୟବସ୍ଥା ଏଗୁଡ଼ା, ଆଣ୍ଡ ଯଦି କିଛି ଚୋରି ହେଲା କିଛି ହେଲା ଦେନ୍ ଦେ ଆର୍ ନଟ୍ ଗୋଇଂ ଟୁ ବି ରେସ୍ପନ୍ସିବୁଲ, ଆମେମାନେ ହିଁ ରେସ୍ପନ୍ସିବୁଲ ହେବୁ। ମୁଁ ଯଦି ଭାବି ନିଅନ୍ତୁ, ମୁଁ ଯଦି ଏଇନେ ଯାଇଥାନ୍ତି ଫଟୋଗ୍ରାଫ୍ସ ମାନେ କହିକି ଯାଇଥାନ୍ତି ମୋ ବ୍ୟାଗ୍ରୁ କିଛି ଆଣିବାର ଅଛି, ଦେନ୍ ଯାଇକି ଆଉ କାହା ବ୍ୟାଗ୍ରୁ କିଛି ସର୍ଚ୍ଚ କରିକି ସେଇଟାକୁ ମୁଁ ପକେଟ୍ ରଖିଦେଇଥାନ୍ତି, ଦେନ୍ କିଏ କ'ଣ ଜାଣିଥାନ୍ତା। ତ ଏଇସବୁ ଇସ୍ୟୁ ତ ଟିକିଏ ରହିବ। ଧରନ୍ତୁ ଗୋଟେ ପିଲା ସେମିତି ମୋ ଭଳିଆ କହିକି ଗଲା, ସେ ଭିତରକୁ ଗଲା ପରେ ତା ନିଜ ବ୍ୟାଗ୍ ନ ସର୍ଚ୍ଚ କରିକି ଅନ୍ୟ କାହା ବ୍ୟାଗ୍କୁ ଖୋଲିବ, ଆଣ୍ଡ୍ ସେଥିରୁ କିଛି ଯଦି ପାଇଯିବ ତାକୁ ରଖିଦେବ, ସେଇଟା ତ କେହି କହିପାରିବେନି। ସିକ୍ୟୁରିଟି ବାଲା ତ ଏତିକି ହିଁ ଦେଖିବ ଯେ ହଁ ଗୋଟେ ପିଲା ଗଲା ଭିତରକୁ ବ୍ୟାଗ୍ ଗୋଟିଏ ଧରିକି ଆସିଲା, ରିସ୍କ ରହୁଛି କିନ୍ତୁ କ'ଣ କରିବା, ପିଲାଙ୍କ ଉପରେ ଭରସା କରିକି ଯିବା କଥା ଆଉ। ଆରେ ଆଜି କ'ଣ ପ୍ରବଳ ଗହଳି, ଏଇ ଟାଇମ୍ଟା ହିଁ ସେୟା 12:30 ଗୋଟେ ଟାଇମ୍, ଖାଇବା ଟାଇମ୍ ସହଜ, ସବୁ ଫେରୁଥିବେ ଯିଏ ଯୁଆଡ଼େ, ଆମେ ଗଳି ଗଳିକି ପଳାଉଛୁ ସବୁ ଭିତରେ। ତ ବାଇକ୍ବାଲାଙ୍କର ଏଇଟା ସବୁଠୁ ଭଲ ଅସ୍ତ୍ର, କେଉଁଠି ବି ଗଳିକି ଯାଇପାରିବେ, ଯେଉଁଠି ବାଇକ୍ ନ ଯାଇପାରିବ ସେଠି ସାଇକେଲ ଗଳି ଦେଇ ହେବ, ଯେଉଁଠି ସାଇକେଲ ଗଳି ପାରିବନି ସେଠି ଚାଲିକି ପଳାଇବ। ତ ଚାଲିବାଟା ସବୁଠୁ ସୁବିଧା କିନ୍ତୁ ପସିବୁଲ ନୁହେଁ। ଏଇପଟେ ଥିଲା ଗୀତା ୟୁନିଭର୍ସିଟି, ଏଇଠି ବି ମୋର ପଡ଼ିଛି 4 ଦିନ ପରେ ଗୋଟେ ଅଛି ଆଦର୍ଶ ବିଦ୍ୟାଳୟର ଏକ୍ଜାମ୍ଟା, ସେଇଟା ବି ଗାନ୍ଧୀ ଇନଷ୍ଟିଚ୍ୟୁଟ୍ରେ ମୋର ପଡ଼ିଛି। ସି ଭି ରମଣର ଲୁକ୍ସ ୱାଇଜ୍ ଆଣ୍ଡ ତା'ର ଆଟ୍ମୋସ୍ଫିୟର, ଷ୍ଟଡି ଆଟ୍ମୋସ୍ଫିୟର ଦେଖିଲେ ବହୁତ ଭଲ ଲାଗିଲା ମୋତେ। ଇଭିନ୍ ପିଲାମାନେ ବି ବହୁତ ଜେଣ୍ଟଲ୍ ଥିଲା, 2-3 ଜଣ ଆଜି ମୋତେ ଅଲ୍ ଦି ବେଷ୍ଟ କହିକି ଯାଇଛନ୍ତି, ଜବ୍ କି ଆଇ ଏମ୍ କମ୍ପ୍ଲିଟଲି ଅନ୍ନୋନ୍ ଟୁ ଦେମ୍। ଆଣ୍ଡ ତା ସହିତ କାହାର ଯଦି କିଛି ବାଇଚାନ୍ସ ଗାଡ଼ି କାଢ଼ି ପାରୁନଥିଲା ଜଣେ, ମୁଁ ତାକୁ ହେଲ୍ପ କରିଦେଲି, ତ ସିଏ ବି ସେଇଭଳିଆ ପଚାରିଲା ମୋତେ, ପିଲାଙ୍କର ଏଇଟା ଭଲ ଅଛି, ଏଇ ମାମଲାରେ ଏମାନେ ବେଟର୍ ଅଛନ୍ତି। ମାନେ ମୁଁ ଜଣେ 2 ଜଣ କଥା କହୁଛି, ଆଇଟିଆର୍ ବି ନଥିବେ କି, ମୁଁ ବି ତ ଥିଲି ନା ଆଇଟିଆର୍ରେ ଭଲ ପିଲାଟେ। ଓକେ, ନାଓ ୟୁ କ୍ୟାନ୍ ଏନ୍ଜୟ ଦିସ୍ ରାଇଡ଼, ଆଉ ମୁଁ ବେଶୀ ବକ୍ ବକ୍ ହେଉନି, ଏମିତିରେ ବି ଆଜି ପାଣି ପିଇନି ଖାଇନି ଠିକ୍ରେ, ଗଲାବେଳକୁ ବିରିୟାନୀ ନେଇକି ଯିବି, ଘରେ ଗଲେ ପାଣି ପିଇବି, ଶାନ୍ତିରେ ଟିକେ ଖାଇପିଇକି ଏସିରେ ଗଡ଼ିବି, ସେ ପର୍ଯ୍ୟନ୍ତ ଆପଣ ଚାଲନ୍ତୁ, ଯଦି ମଝିରେ କିଛି ଇଚ୍ଛା ହେଲା ବକ୍ ବକ୍ ହେଇଯିବି, ନହେଲେ ଟିଲ୍ ଦାଟ୍ ଟାଇମ୍ ଏନ୍ଜୟ ଦିସ୍ ରାଇଡ଼। ଡୋଣ୍ଟ ୟୁଜ୍ ମୋବାଇଲ୍ ୱାଇଲ୍ ଡ୍ରାଇଭିଂ, ମୁଁ ତ ୟୁଜ୍ କରୁନି ଅବଶ୍ୟ କଲ୍ ପାଇଁ, ସେଇଟା ତ ମୋ ସାମ୍ନାରେ ଲାଗିଛି, ଆଇ ଏମ୍ ସେଫ୍, ବଟ୍ ବହୁତ ଜଣଙ୍କୁ ଲାଗେ ମୋ ମୋବାଇଲ୍ଟା ସେଫ୍ ନାହିଁ, ବଟ୍ ଆକ୍ଚୁଆଲି ମୋବାଇଲ୍ଟା ବହୁତ ଅଧିକ ସେଫ୍ରେ ଅଛି, ସେ ଏତିକି ତା ଗ୍ରିପ୍ଟା ଏତେ ଭଲ ଅଛି, ସେ ମୋବାଇଲ୍ କେବେ ଖସିବନି, ଯୁଆଡ଼େ ମୁହଁ ବୁଲା ଯେତିକି ହଲା ଯାହା ବି କର, ଭଲ ଜିନିଷଟା ମିଳିଲା ଏତେ ଦିନ ପରେ, ଦ୍ୟାଟ୍ ଟୁ ଅଣ୍ଡର 500 ଓନ୍ଲି। ସୋ ଶାହରୁଖ ଖାନ୍ର ପୁଅ ଆର୍ୟନ୍ ଖାନ୍, ସିଏ ଗୋଟେ ଡ୍ରେସ୍ କମ୍ପାନୀ ଆଇ ଥିଙ୍କ୍ ଲଞ୍ଚ କରିଛି, ତା'ର ନାଁ ହେଲା ଆଇ ଥିଙ୍କ୍ ଡ୍ୟାବଲ୍, ଯେଉଁଟା ଆମେ ଇଂଲିଶ୍ରେ ଡେଭିଲ୍, ତା'ର ରଷିଆନ୍ ଭର୍ସନ୍ ଡ୍ୟାବଲ୍, ସ୍ପେଲିଂଟା ବି ସେଇଭଳିଆ ଆଇ ଥିଙ୍କ୍ DYAVOL ଏଇଭଳିଆ କିଛି, କିମ୍ବା DYVOL। ତ ତା କମ୍ପାନୀରେ ମୁଁ ଭାବିଲି ଶାହରୁଖରେ ତ ଅଛି, ଚାଲ ଟିକେ ଦେଖିଦେବା ତା ପ୍ରାଇସ୍ ଗୁଡ଼ାକ କ'ଣ ଅଛି, ଶାହରୁଖର ପୁଅ ମେ ବି ଭଲ ଟିକେ ଏକ୍ସପେନ୍ସିଭ, ମାନେ ଅତି ଅଧିକ ତ ମୁଁ ଭାବିନଥିଲି କି, ଅତି କମ୍ ବି ଭାବିବିନି, ଯେହେତୁ ସେ ଶାହରୁଖ ଖାନ୍ର ପୁଅ ତ ଅଭିଅସ୍ଲି ଭଲ କମ୍ପାନୀ ଟିକେ ପ୍ରିମିୟମ୍ ହିଁ ରଖିଥିବ, ତା'ର କ୍ୱାଲିଟି ଭଲ ଥିବ, ସେ କ୍ୱାଲିଟି ତ ବାହାର ମିଗଲା, ମୁଁ ଦେଖିଲି ଯେତେବେଳେ ତା ପ୍ରାଇସ୍, ସେଇଠୁ ବୁଲିକି ପଳାଇ ଆସିଲି, ଫାର୍ଷ୍ଟ ଦେଖିଲି ଗୋଟେ ଲେଖା ହେଇଛି 47,000, ତା'ପରେ ଲେଖିଛି 85,000, ହଁ, ତା'ପରେ ଶାହରୁଖ ଖାନ୍ ଗୋଟେ ନିଜ ଜ୍ୟାକେଟ୍ ପିନ୍ଧିଥିଲା, ସେ ଜ୍ୟାକେଟ୍ଟାକୁ ଦେଖିଦେଲି, ମୁଁ କହିଲି ଛାଡ଼ ଆଉ ତ କିଛି କିଣିବାର ଔକାତ ନାହିଁ, ଜ୍ୟାକେଟ୍ଟାକୁ ଦେଖିଦେବା, ମୁଁ ଡ୍ରେସ୍ରେ କିଣିବ 47,000 ଡ୍ରେସ୍ ପିନ୍ଧିବ, ମୁଁ 500-700 ଡ୍ରେସ୍ ପିନ୍ଧିକି ବୁଲୁଛି, ସେତିକି ବି ବେଳେବେଳେ ପିନ୍ଧୁନି, ତା'ଠୁ କମ୍ ପିନ୍ଧୁଛି ମୁଁ, ଦରକାର କ'ଣ ଏତେ ଏତେ ଏକ୍ସପେନ୍ସିଭ୍ ଡ୍ରେସ୍ କିଣେ କିଣେ, ତା'ପରେ ଭାବିଲି ମୁଁ ଆଚ୍ଛା ହଁ ତା'ର ଲେବଲ୍ର ଲୋକମାନେ କାହିଁ ନ କିଣେ, ମାନେ ଯିଏ ଫିଲ୍ମ ଷ୍ଟାର୍ ଅଛନ୍ତି କିମ୍ବା ସେ ଲାଇନ୍ରେ ଅଛନ୍ତି କିମ୍ବା ମାନେ ଭଲ ପଇସା ଯେଉଁମାନଙ୍କର ଅଛି ହାୟର କ୍ଲାସ୍, ସେମାନେ କାହିଁକି ନ କିଣିବେ, ସେଇଟା ଦେଖିଲି ସେଇଟା ଲେଖା ଯାଇ 2 ଲକ୍ଷ ସମଥିଙ୍ଗ, ମୁଁ କହିଲି ସାର୍ 2 ଲକ୍ଷ ଟଙ୍କାର ଜ୍ୟାକ୍ସ ଦରକାର ନାହିଁ ମୋର, ବ୍ୟାକ୍ ଛାଡ଼ ଇଏ ସବୁ ଆମର ବଜେଟ୍ ବାହାରେ, ମାନେ 2 ଲକ୍ଷ ଟଙ୍କାରେ ମୁଁ ଭଲ ବାଇକ୍ଟା କାହିଁ ନ କିଣିବି, ମୁଁ ଡ୍ରେସ୍ଟା କାହିଁ କିଣିବି ଗୋଟେ। ଓକେ, ଆମେ ITR କଲେଜକୁ ଯିବା, ଆମେ ମେନ୍ ରୋଡ଼୍ରେ ଯିବା ନା, ଏଇପଟେ ଗୋଟେ ଆମର ଥିଲା ଡୁମଡୁମା ପଟେ ରାସ୍ତା, ସେଇପଟେ ପଳେଇଲେ ବି ହଅନ୍ତା, ଦେଖିବା ଯଦି ସେ ରୋଡ଼୍ଟା କାମ ହେଉନଥିବ ବାଟରେ, ଏମିତି ତ ସବୁ ଜାଗାରେ ରୋଡ଼୍ କାମ ଚାଲିଛି, ନହେଲେ ମୁଁ ଡୁମଡୁମା ପଟେ ପଶିଗଲେ ହଅନ୍ତା, ଡାଇଭର୍ସନ୍ ଏ ଯେଉଁ ଜାଗାଟା ପୁରା ଭଙ୍ଗା ହେଇଯାଇଛି, ରୋଡ଼୍ କାମ ଚାଲିଛି ବୋଲି ଏ ଟ୍ରାଫିକ୍ଟୁ ବୁଲେଇ ଦେଇଥିଲେ ହେଇଥାନ୍ତା, ବଟ୍ ଏଇଟା ଭଙ୍ଗା ହେଇଯାଇଛି, ଛାଡ଼। ଛାଇ ହେଇଥିଲେ ବି ହ୍ୟୁମିଡ଼ିଟି ଏମିତି ହେଉଛି, ବିନା ଏସିରେ ତ ରହିହେଉନି, ଏସିଟା 5 ମିନିଟ୍ ଯେତେବେଳେ ମାନେ ବହୁତ ସମୟ ଥଣ୍ଡା ହେଇଗଲା ପରେ, ଯେତେବେଳେ ଆମେ ବନ୍ଦ ବି କରିଦେଉଛେ, ଯଦି ଝରକା ପ୍ରକାର ତା'ପରେ 15 ମିନିଟ୍ ଭିତରେ ନ ଖୋଲୁଛେ, ତାହେଲେ ସେ ଘରଟା ପୁଣି ଯାହା ବି ସେ ମାନେ ପୁରା ତାତିକି ନିଆଁ ହେଇଯାଉଛି, ସେ
ସେଜ ଗୁଡ଼ାକ ତ ଏତେ ତାତିକି ରହୁଛି ମଣିଷ ଶୋଇକି ଥିବ ଯଦି ନିଦ ହେଇଯାଇଥିବ ନା ନିଦ ଭାଙ୍ଗିଲା ବେଳକୁ ଝାଳ ନଳାଇକି ଉଠିବ ଏଇଭଳିଆ ହେଉଛି ଅବସ୍ଥା। ଗରମ ଭଗବାନ। ବାକି ଗଲେ ଦେଖିବା ଲିପୁର କ'ଣ ହେଇଛି। ମୋର ଆଉଟ୍ ଅଫ୍ 150 କ୍ୱେଶ୍ଚିନ୍ସ ମୁଁ 105 କ୍ୱେଶ୍ଚିନ୍ କରିପାରିଲି। ସେଥିରେ ବି ଦୁଇ ଚାରିଟା ମୁଁ ଗେସ୍ ମାରିଛି, ଦୁଇ ଚାରିଟା ଅର୍ ଅଧିକ ବି ମାରିଥାଇପାରେ। 10ଟା ଖଣ୍ଡେ ଅତି ବେଶୀରେ ମୁଁ ମାରିଥିବି ଗେସ୍, ବାକି ତ ଠିକ୍ଠାକ୍ ଅଛି ବୋଲି ଆଶା। ଗଲା ପରେ ଜଣାପଡ଼ିବ, ଯେତେବେଳେ ଗଲା ପରେ ନୁହଁ ରେଜଲ୍ଟ ବାହାରିଲେ ବାକି ଜଣାପଡ଼ିବ। ଆଉ ସେମିତିରେ ତ ଛାଡ଼, ମାନେ ମୁଁ କାହିଁ କହିବି, ଆମ ଗଭର୍ଣ୍ଣମେଣ୍ଟରେ ଏମିତିଆ ସବୁ ଜିନିଷ ଚାଲିଛି, କରପ୍ସନ୍, କାହାକୁ କହିବି କ'ଣ କହିବି, ଛାଡ଼। ଚାଲ ଆମ ମୁନି ଋଷିମାନେ ଆସିଗଲେ ଆମର, ତାମାନେ ଆମର ଖଣ୍ଡଗିରି ଛକ ହେଇଗଲା, କ'ଣ କରିବା, ଖଣ୍ଡଗିରି ଗୋଟେ ପଶିବା ନା ଏଇପଟେ ଡୁମଡୁମା ପଳେଇବା। ଚାଲ ଏ ରଙ୍ଗରେ କୁଆଡ଼େ ଆସିବେ, ଚାଲ ସେପଟେ ନହେଲେ ଏପଟେ ହଉ ପଛ, ଏପଟେ ପଳେଇବା, ଡୁମଡୁମା ହେଇକି ପଳେଇବା, ଏପଟେ ସୁବିଧା ହବ। ରଙ୍ଗ ୱେରେ ଆସିଲେ ତ ସବୁ ଅସୁବିଧା ହବ, ରଙ୍ଗ ୱେରେ କାହିଁ ଆଶ୍ଚର୍ଯ୍ୟ ଭାଇମାନେ ଭଉଣୀମାନେ ଯିଏ ବି, ଭଉଣୀମାନଙ୍କ ତ ଛାଡ଼, ମୁଁ ତ ଗୋଟିଏ ହିଁ ଜିନିଷ କହିବି, ୱିମେନ୍ ହି ହ ହ ହ ହ। ଝିଅମାନେ ବି କେତେ ମିମ୍ ତିଆରି କଲେ ତାପରେ ପୁଅମାନଙ୍କ ପାଇଁ, ମେନ୍ ହି ହ ହ ହ ହ, ଏଇଭଳିଆ କିଛି କରିକି, ବଟ୍ ସେଇଟା ଚାଲିଲାନି। ବିକଜ୍ କ'ଣ କରିପାରିବା, କ'ଣ କରିପାରିବା, କିଛି କରିହେବନି। ଦେଖ ନା ପୁଣି ରଙ୍ଗ ୱେ, ମେନ୍ ହି ହ ହ ହ, ଯେଉଁଟା ସତ କଥା ସେଇଟା ସତ କଥା, ଆଉ କ'ଣ କରିପାରିବା ଆମେ। ଏପଟେ ବି ରୋଡ଼ କାମ ଚାଲିଛି ରେ ଭାଇ, ଯିବା କେଉଁପଟେ, ଆଇଟିଆର୍କୁ ବାଟ କାହିଁ, ସେ ଗୋଟିଏ ତ ବାଟ ମୁଁ ଜାଣିଥିଲି, ଦେଖିବା। ଏପଟେ ବି ରୋଡ଼ ବ୍ଲକ ହତା ତେରିକା, ସେ ମେନ୍ ରୋଡ଼ରେ ନ ପଶିକି ଏପଟେ ପଶିଲି ଭୁଲ କଲେ, ଦେଖିବା ଏପଟେ ଯଦି ଗଳିକନ୍ଦି ଭିତରେ ରୋଡ଼ ଥିବ ଆଇଟିଆର୍ ଯାଏଁ ତ ଭଲ କଥା, ଯଦି ଥିବ ହଁ ଅଛି ବୋଧେ ଏଠି, କିନ୍ତୁ ଏଇ ଗଳିକନ୍ଦି ଭିତରେ ମୁଁ କେବେ ବି ଲାଇଫ୍ରେ ପଶିନି, ମୁଁ ଆଇଟିଆର୍ରେ ପଢ଼ିଲା ଯାକ। ଇଏ ପୁରା କ'ଣ ରଫ୍ ହେଇଯାଇଛି ରୋଡ଼ଟା, ରୋଡ଼ଟା ସହଜ ଖରାପ ଥିଲା, ଇଏ ଆଉ ଟିକେ ଅଧିକା ମାନେ ଅଫ୍ ରୋଡ଼ିଂ କଲା ଭଳିଆ ଲାଗିଲା ମୋତେ ଏବେ। ଓକେ ଦେଟ୍ସ ଆଇଟିଆର୍ କଲେଜ, ଯେଉଁଠି ମୁଁ ପଢ଼ୁଥିଲି ଆଣ ଲିପୁ ବି ପଢ଼ୁଥିଲା, ଦେନ୍ ମୁଁ ଛାଡ଼ିଦେଇଥିଲି, ଲିପୁ ଛାଡ଼ିନଥିଲା। ବୋଇଲେ ଆମେ ଏଇଠି ମୋବାଇଲ୍ଟାକୁ ମୁଁ କାଢ଼ିଦେଉଛି, ଇଏ ଅଫ୍ ରୋଡ଼ିଂ ଭିତରେ ସେମିତିରେ ବି ଆମେ ପହଞ୍ଚିଗଲେଣି ହୋଟେଲ ପାଖାପାଖି, ତ ଆମେ ଘରୁ ଗଲା ପରେ କଥାବାର୍ତ୍ତା କରିବା। Well, now it's time to have my biryani after having this beautiful glass of Mohabbat Kasturba. So if you like today's video, make sure to hit that subscribe button, press the bell icon right next to it. Thank you so much.